ଯେତେବେଳେ ଟେଲିଭିଜନରେ କୌଣସି ନୂଆ ଶୋର ଆଡ଼୍ ଆସିଥାଏ ବା ଟ୍ରେଲର ଆସିଥାଏ, ସେତେବେଳେ ଦର୍ଶକମାନେ ଏକ୍ସାଇଟେଡ଼୍ ଥାଆନ୍ତି ନୂଆ ଶୋକୁ ନେଇ। କିନ୍ତୁ କିଛି ଦର୍ଶକ ଡାଉଟଫୁଲ୍ ଥାଆନ୍ତି କେଉଁ ଶୋର ସେ ରିପ୍ଲେସମେଣ୍ଟ ହେବ, ମାନେ କେଉଁ ଶୋର ଜାଗାରେ ସେ ଟେଲିକାଷ୍ଟ ହେବ। ଯେତେବେଳେ ସେମାନେ ଜାଣନ୍ତି ଯେ ତାଙ୍କର ଫେଭରେଟ୍ ଶୋଟି ରିପ୍ଲେସ୍ ହେଉଛି, ସେମାନେ ମାନେ ଦୁଃଖିତ ହୋଇଯାଆନ୍ତି। କିନ୍ତୁ ମୁଁ ଏଠି ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ, କୌଣସି ପ୍ରୋଗ୍ରାମ୍ ବା କୌଣସି ଶୋ ସେତେବେଳେ ହିଁ ବନ୍ଦ ହୁଏ ଯେତେବେଳେ ତା'ର ରେଟିଂ ଭଲ ନଥାଏ। ଟିଆର୍ପି, ଟିଆର୍ପି ମାନେ ଟେଲିଭିଜନ ରେଟିଂ ପଏଣ୍ଟ। ନମସ୍କାର, ମୁଁ କେତନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଏ ସପ୍ତାହର ଟିଆର୍ପି ଜିଆର୍ପି ରିପୋର୍ଟ କାର୍ଡ଼ ସହିତ। ପ୍ରଥମେ ଦେଖିବା ଜି ସାର୍ଥକରେ ପ୍ରସାରିତ ହେଉଥିବା ଶୋ ଗୁଡ଼ିକର ରେଟିଂ ଏ ସପ୍ତାହରେ କ'ଣ ଅଛି। ମୁଭି ଅର୍ଦ୍ଧାଙ୍ଗିନୀ 2.6, ଜୀବନସାଥୀ 4.3, ତୋ ପାଇଁ ମୁଁ 5.9, ରହିଛି ରହିବି ତୋରି ପାଇଁ 6.2, ସରଗମ 5.2, ସିନ୍ଦୁରବିନ୍ଦୁ 5.2 ଓ ଜୋଇ ନମ୍ବର 1 4.4। ବର୍ତ୍ତମାନ ଦେଖିନେବା ତରଙ୍ଗ ଟିଭିରେ ଆସୁଥିବା ଶୋ ଗୁଡ଼ିକର ରେଟିଂ ଏ ସପ୍ତାହରେ କ'ଣ ଅଛି। ରଖିଲେ ସିଏ ମାରିବ କିଏ 2.5, କାଳିଜାଇ 4.2, କୁଆଁରୀ ବୋହୂ 6.3, ଦୁର୍ଗା 8.1, ନୂଆ ବୋହୂ 7.1, ତାରାତାରିଣୀ 7.2 ଓ ସାବିତ୍ରୀ 4.2। ଆସନ୍ତୁ ବର୍ତ୍ତମାନ ଦେଖିବା ଏ ସପ୍ତାହରେ କେଉଁ ଚ୍ୟାନେଲର ପୋଜିସନ୍ କ'ଣ ଅଛି, ନଜର ପକାଇବା ଏ ସପ୍ତାହର ଜିଆର୍ପି ରିପୋର୍ଟ ଉପରେ। ଓଟିଭି 119, ତରଙ୍ଗ 569, ତରଙ୍ଗ ମ୍ୟୁଜିକ 91, ଜି ସାର୍ଥକ 472, କଲର୍ସ ଓଡ଼ିଆ 69, ନ୍ୟୁଜ୍ 7 53, କନକ ନ୍ୟୁଜ୍ 37, ନ୍ୟୁଜ୍ 18 ଓଡ଼ିଆ 18। 119 ରେଟିଂ ପଏଣ୍ଟ ସହିତ ନ୍ୟୁଜ୍ ସେଗମେଣ୍ଟରେ ଓଟିଭି ଆଉ 569 ରେଟିଂ ପଏଣ୍ଟ ସହିତ ଏଣ୍ଟରଟେନମେଣ୍ଟ ସେଗମେଣ୍ଟରେ ତରଙ୍ଗ ଚ୍ୟାନେଲ ଓଡ଼ିଶାର ନମ୍ବର 1 ଚ୍ୟାନେଲ ହୋଇଛନ୍ତି। ଏହି ସପ୍ତାହରେ ମଧ୍ୟ ଦୁର୍ଗା 8.1 ରେଟିଂ ପାଇ ଓଡ଼ିଶାର ନମ୍ବର 1 ସିରିଏଲ ହୋଇଛି। ଆଜି ପାଇଁ ଏତିକି, ନୂଆ ରିପୋର୍ଟ କାର୍ଡ ନେଇ ମୁଁ ପୁଣି ଥରେ ଆସିବି ନେକ୍ସଟ ୱିକେଣ୍ଡରେ। ସୋ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଥ୍ୟାଙ୍କ ୟୁ।